ଗୋମାତାକୁ ଖାଇବାକୁ ଦେଲେ କ'ଣ ପୁଣ୍ୟ ମିଳେ? ଏ ଘଟଣାଟି ସତ୍ୟ ଘଟଣା। କେରଳର ଗୋଟେ ଗାଁରେ ରମା ବୋଲି ଗୋଟେ ସ୍ତ୍ରୀ ଲୋକ ଥିଲା। ବାହାଘରର ବହୁତ ଦିନ ପରେ ସେ ପ୍ରଥମ କରି ମା ହେବାକୁ ବସିଲା। ଯେତେବେଳେ ଡାକ୍ତରଙ୍କ ପାଖକୁ ଟେଷ୍ଟ କରିବାକୁ ଗଲା, ଡାକ୍ତର କହିଲେ ଯେ ପିଲାର ଡେଭଲପ୍ କିଛି ହେଉନି ଆଉ ଏ ପିଲା ପେଟରେ ହିଁ ମରିଯିବ। ରମା ଭାଙ୍ଗି ପଡ଼ିଲା ଆଉ ସେ ଗୋଟେ ପଣ୍ଡିତଙ୍କ ପାଖକୁ ଗଲା। ପଣ୍ଡିତ ତାକୁ କହିଲେ ଯେ ଗୋମାତାକୁ ଖାଇବାକୁ ଦେ, ହଁ, କିଛି ପୁଣ୍ୟ ମିଳିପାରେ, କିଛି ହେଇପାରେ। ତ ରମା ଆସିକି ଘର ପାଖରେ ଥିବା ଗୋଶାଳାକୁ ଯାଇ ଗୋଟେ ଧଳା ରଙ୍ଗର ଶାନ୍ତ ଗାଈକି ସବୁବେଳେ ଆଉଁସେ ଆଉ ରୁଟି ଖାଇବାକୁ ଦିଏ। ଆଉ ଖାଇବାକୁ ଦେଲାବେଳେ ମନେ ମନେ କହେ, "ହେ ମା, ତୁ ବି ଗର୍ଭବତୀ, ମୁଁ ବି ଗର୍ଭବତୀ, କିନ୍ତୁ ମୋ ଭାଗ୍ୟରେ ପିଲା ଜନ୍ମ କରିବାର ନାହିଁ।" ଏମିତି ଚାଲେ। କିଛି ଦିନ ପରେ ରମା ପୁଣି ଟେଷ୍ଟ କରିବାକୁ ଡାକ୍ତର ପାଖକୁ ଗଲା। ଡାକ୍ତର ସେଇ ସମାନ କଥା କହିଲେ ଯେ ପିଲାର ଡେଭଲପ୍ ନାହିଁ ଆଉ ମଲା ଛୁଆ ଜନ୍ମ ହବ। ଏମିତି ଚାଲିଲା, କିନ୍ତୁ ସେଦିନ ରମା ଭାଙ୍ଗିଲାନି ଆଉ ସେ ସବୁଦିନ ଯାଏ ଆଉ ସେ ଗାଈକି ଖୁସିରେ ଖାଇବାକୁ ଦିଏ ଆଉ ତାକୁ ଭଲ ପାଏ। ଦିନେ ଜନ୍ମାଷ୍ଟମୀ ଦିନ ରମା ରାତିରେ ଗୋଟେ ପିଲା ଜନ୍ମ କଲା, ପୁଅ। ଆଉ ସେ ଶାନ୍ତ, ସରଳ ଆଉ ସୁନ୍ଦର ପିଲା ଜନ୍ମ କଲା। ବହୁତ ଖୁସି ଥିଲା। ଡାକ୍ତର ବି ଆଶ୍ଚର୍ଯ୍ୟ ଯେ ଆମ ରିପୋର୍ଟ ଗୋଟେ ଦେଖାଉଛି, କିନ୍ତୁ ପୁଅ ହେଲା କେମିତି? ରମା ଘରକୁ ଆସିଲା ତ ଶୁଣିବାକୁ ପାଇଲା, ସେ ଯୋଉ ଗାଈକି ଖାଇବାକୁ ଦଉଥିଲା, ସିଏ ବି ସେଇଦିନ ଗୋଟେ ବାଛୁରୀ ଜନ୍ମ କରିଛି, କିନ୍ତୁ ସେ ବାଛୁରୀଟି ମଲା ଛୁଆ। ଆଉ ଗୋଶାଳା ଲୋକମାନେ କହୁଛନ୍ତି ଯେ ରମାର କଷ୍ଟ ପୀଡ଼ା ଗୋମାତା ତା ଦେହକୁ ନେଇଗଲା। କହିବାର କାରଣ, ଗୋମାତା ହେଉଛି ମା, ଶାନ୍ତି ଆଉ ସେବାକାରୀ ପ୍ରକୃତିର। ଆମେ ଯଦି ଗୋମାତାକୁ ଖାଇବାକୁ ଦବା, ଆମ ମନ ଖୁସି ହେବା ସହିତ ଆମର ଚାଲି ଚଳନ ସବୁ ଡେଭଲପ୍ ହବ। ଯେଉଁମାନେ ଗୋମାତାକୁ ଭଲ ପାଉଛ, କମେଣ୍ଟରେ ଜୟ ଗୋମାତା କହିବ। ଜୟ ଗୋମାତା, ଜୟ ଭାରତ।